हेलो गाइस, वेलकम टू माय यूट्यूब चैनल। लेट्स स्टार्ट ओडिशा जर्नी फॉर एजुकेशंस। तो गाइस आसी आसन तो देखिबा आमर जो किछ क्वेश्चन रहिछि उड़िया ग्रामर रो सेई क्वेश्चन गुड़ी को एबे डिस्कशन करिबा। चालंतु डेरी न करी आरंभ करिबा। देखंतु 16 नंबर क्वेश्चन तो रहिछि केउटी प्रेरणात्मक क्रियार मूल क्रिया। तो आमे प्रेरणात्मक क्रिया बा प्रेरणात्मक धातु काहा को कह जाय आपण माने सब जानिथिबे। जे देखंतु जदि जानि नाहंती सुनंतु, जदि जेउ धातुरु बा जेउ क्रियारु केही अन्य द्वारा जदि कार्य कराउथिबार जणा जाय ताकु आमे कोन कहिबा प्रेरणात्मक धातु बोली कि कह जाय बा प्रेरणात्मक क्रिया बोली कि कह जाय। तो एठी देखंतु आमर देखंतु से ऑप्शन अनुसार प्रेरणात्मक कोउटी आमर प्रेरणा दिया होजी गोटे कोन कहला आमे अन्य द्वारा कार्य कराउथिबार जणा होजी। तने एते देखंतु शोबा तो निजे कम कर, चलवा निजे कम कर, शिखा निजे कम हम, किंतु शुणाइवा जिते हम से गोटे अन्य द्वारा कम करा बुझिपारे। तो ये हूँ प्रेरणात्मक क्रियार मूल क्रिया बुझिपारे। तो शुणाइवा केमी हूँ, तो शुणाइवा हूँ जदि आम कह जदि थी शुणा बुझिपारे, शुणारू बुझिपारे, शुणा सेटा मूल धातु कौन थी शुणु बुझिपारे, शुणारू शुणाइवा हम बुझिपारे, ताने शुणारू शुणाइवा हेबो। आ जदि शोइबा बा शुआइबा जदि सो हूँ तार हूँ मूल धातु, सोर जदि सुआ जदि थिबो एमिति थिबो सुआ सेतिरु सुआइबा बुझिपारे, एटा हूँ आमर प्रेरणात्मक क्रिया बुझिपारे। तापर देखंतु 17 नंबर क्वेश्चन कौन अच्छी, क्रियापद केते भागरे विभक्त होइछि। अच्छा, क्रियापद को आम साधारणतः केते भाग विभक्त करछु, तो क्रियापद को आम ये चारि भाग लिखुचु कहीं ना, क्रियापद अनेक प्रकार अच्छी आप जानवे यदि 10 प्रकार क्रियापद अच्छी माने एकक क्रिया, जौगिक क्रिया, समापिका क्रिया, असमापिका क्रिया, मिश्र क्रिया बुझिपारे, अमिश्र क्रिया, आउ सकर्मक क्रिया, प्रेरणा माने अकर्मक क्रिया, आउ प्रेरणात्मक जे रही प्रेरणार्थक क्रिया। तो ये सब क्रिया सब रही। तो आम साधारण तो जदि एग्जाम आस क्रिया केते भाग रे विभक्त हो चारि भाग रे विभक्त हो आम कह बुझिपारे। तो नेक्स्ट देखा 18 नंबर क्वेश्चन कौन अच्छी, रावण रामचंद्र द्वारा निहित हेले ए वाक्य क्रियापद किए। तो देखु रावण जो रामचंद्र द्वारा निहित हेले, देखंतु गोटे कार्य जदि चली माने हेबा खेल बुलवा हसवा ताने निहित हेले हेले जो अच्छी हेले कौन हम हेले हम आमर कौन क्रियापद बुझीगला। तो क्रियापद ये हम हेले। तो नेक्स्ट आम देखा 19 नंबर क्वेश्चन देखंतु, 19 नंबर क्वेश्चन कौन दे, कलम्बस आमेरिका आविष्कार कर व्यवहृत कि प्रकार क्रिया होने कलम यो क्रिया अच्छी ए प्रकार क्रिया ताले आम कौन कहीपर जो लेखाई कोरी यो लेखाई कोरी से जो कोरी लेखाई यहीटा हूँ कि क्रिया। देखो गोटे कम तो गोटे समापन होना कोरी खाई बुझिपाले बसी ये सब जिते थी सब मन रखिए ये गोटे सब कम हूँ संपूर्ण होना ताने संपूर्ण जदि होना ताने यहाँ हूँ समापन होना तेणु असमापिका क्रिया हूँ यहाँ तार राइट आंसर हम बुझिपारे असमापिका क्रिया। तापर नेक्स्ट देखंतु क्यों क्रिया अन्य को कार्य कराए ताहा क्यों क्रिया। देखंतु वर्तमान आमर फॉरेस्ट गार्ड आउ आपण जो लाइफ स्टॉक इंस्पेक्टर आउ आपण मानकर आगामी जो एग्जाम सब रही यूएसएससी एवं ट्रिपल एससी एग्जाम जमी आरआई अमिनो तो एआरआई एमित सब एग्जाम अच्छी आपण मानी प्रत्येक सब्जेक्ट आपण मानकर उड़िया ग्रामर रही सिलेबस। तो ये सब आपण मैंने जो प्रीवियस ईयर जो एग्जाम माने क्वेश्चन गुड़िक आम कराई तो आपण मानी बहु उपयोगी रो। तो ये क्वेश्चन गुड़िक बारंबार देखिए प्राक्टिस करेंगे आउ उड़िया ग्रामर देखा पड़ो ना। तो देखु कौन कही क्यों क्रिया अन्य को कार्य कराए ताहा क्यों क्रिया माने ये क्यों क्रिया लिखाई से देखिए जो क्रिया हम यटा को क्यों क्रिया लिखाई जो क्रिया अन्य को कार्य कराए ताहा क्यों क्रिया अन्य को जदि कार्य कराए आम बर्तमान कहीलु ताने प्रेरणात्मक माने प्रेरणात्मक क्रिया
ବୁଝିପାରିଲେ, ଯେଉଁ ପ୍ରେରଣା ଯୋଗାଉଛି ଗୋଟେ ହେଲା ଇନ୍ସପାଇରେସନ୍ସ। ତାପରେ ଦେଖନ୍ତୁ ନେକ୍ସଟ ଆମେ ଦେଖିବା ସାହାଯ୍ୟର ଶୁଦ୍ଧି ଶବ୍ଦ କ'ଣ। ଆମେ ସାହାଯ୍ୟ ଯେଉଁ ରହିଛି ତାର ଶୁଦ୍ଧ ଶବ୍ଦ କ'ଣ ଦେଖନ୍ତୁ, ସାହାଯ୍ୟ କେଉଁଠି ଶୁଦ୍ଧ ଶବ୍ଦ ହେବରେ ପିଲାମାନେ, ତାହେଲେ ଦେଖନ୍ତୁ ସାହାଯ୍ୟ ହେଉଛୁ ଅପସନ୍ ନମ୍ବର ଯେଉଁ ସି ଅଛି ସାହାଯ୍ୟ। ଦେଖନ୍ତୁ ସାହାଯ୍ୟର ବର୍ଗେଜ କେବେ ହେବ ନାହିଁ, ମନେ ରଖିବେ ହେଲା। ଏଇ ଯେଉଁ ରେଫ୍ ଅଛି ପ୍ରଥମେ ଦେଖନ୍ତୁ ସାହାଯ୍ୟ ଲେଖିଦେଇଛି, ସିଏ ଚାଲାକ କରିକି ଲେଖାହେଇଛି, ତ ସେଠି ଭୁଲ ଅଛି। ଏଠି ଦେଖନ୍ତୁ ସାହାଯ୍ୟ ଅଛି, ଅପସନ୍ ନମ୍ବର ବି ବି ଠିକ୍ ଅଛି, ଦୁଇଟା ସମାନ ରହିଛି ଅପସନ୍। ଦେଖନ୍ତୁ ଯିଏ ସି ଆଉ ବି ଦୁଇଟା ଯଦି ସମାନ ହେବ, ଆଉ ସାହାଯ୍ୟର ମାନେ ତାଲିବେଶ ହେବ ନାହିଁ, ବୁଝିହେଲା। ନେକ୍ସଟ ଦେଖନ୍ତୁ 22 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଆଶୀର୍ବାଦ, ଆଶୀର୍ବାଦର ଶୁଦ୍ଧି ଶବ୍ଦ କ'ଣ। ଆଶୀର୍ବାଦର ଆଶୀର୍ବାଦ ଆମେ ଜାଣିଛେ, ଆଶୀର୍ବାଦ କେମିତି ଲେଖାଯାଏ ଦେଖନ୍ତୁ, ସବୁଆଡ଼େ ଦେଖିନିଅନ୍ତୁ, ଇଏ ଦେଖନ୍ତୁ କେଉଁଠି ଠିକ୍ ହେବ। ତାହେଲେ ଆମର ଦେଖନ୍ତୁ ଅପସନ୍ ନମ୍ବର ଏ ଅଛି ଯେଉଁ, ସେଇଟା ହେବ ରାଇଟ୍ ଆନ୍ସର, ଆଶୀର୍ବାଦଟା ସବୁବେଳେ ଲେଖା ହେବ, ଏମିତି ଲେଖା ହେବ, ବୁଝିପାରିଲେ। ବୁଝିପାରିଲେ ଆଶୀର୍ବାଦ। ନେକ୍ସଟ ଦେଖନ୍ତୁ ନିମିଳିତ ଶବ୍ଦର ଶୁଦ୍ଧ ଶବ୍ଦ ଲେଖିବା ଆମେ, ନିମିଳିତର ଶୁଦ୍ଧ ଶବ୍ଦ କେଉଁଟା ହେବ ଦେଖନ୍ତୁ, ନିମିଳିତ ହେବ କ'ଣଟା ନା ନରେ ହର୍ଷେଇ, ମରେ ଦୀର୍ଘଇ, ଆଉ ଳରେ ହର୍ଷେଇ ହେବ ହେଲା, ତାପରେ ତ ହେବ ନିମିଳିତ, ତାହେଲେ ଅପସନ୍ ନମ୍ବର ଆମର ବି ହେବ ରାଇଟ୍ ଆନ୍ସର ହେବ, ବୁଝିପାରିଲେ। ନେକ୍ସଟ ପୂଜ୍ୟାସ୍ପଦ ଲେଖା ହେଇଛି, ପୂଜ୍ୟାସ୍ପଦ ହେବ ନା ମାନେ ପୂଜ୍ୟସ୍ପଦ ହେବ ନା ପୂଜ୍ୟସ୍ପଦ ହେବ, କେଉଁଟା ଠିକ୍ ହେବ ଆ ଭିତରୁ। ତ ଆମେ ଜାଣିଛେ ପୂଜ୍ୟାସ୍ପଦ କେବେ ଲେଖିବେ ନାହିଁ, ପୂଜାସ୍ପଦ ହେବ ସବୁବେଳେ ଲେଖିବେ, କେମିତି ପୂଜାସ୍ପଦ, ବୁଝିହେଲା ପୂଜାସ୍ପଦ। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ ପୂଜାସ୍ପଦ, କେଉଁଟି ଅଛି ସେଇଟା ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର ହେବ, ବୁଝିହେଲା। ତାପରେ ନେକ୍ସଟ ଦେଖନ୍ତୁ ସ୍ୱାକ୍ଷରର ଶୁଦ୍ଧ ଶବ୍ଦ କ'ଣ, ଆମେ ସ୍ୱାକ୍ଷର ଯେଉଁ ଲେଖୁଛୁ ସେଇଟା ଶୁଦ୍ଧ ଶବ୍ଦ କ'ଣ ହେବ ରେ, ନା ସ୍ୱାକ୍ଷର ହେବ ନା ସ୍ୱାକ୍ଷର ହେବ ନା, ଦେଖନ୍ତୁ ମୁଦିନେଶ ପ୍ରଥମେ ଆସିଲା ତାକୁ ଭୁଲ ମାରିଲେ ହେଲା, ତାଲିବେଶ ପ୍ରଥମେ ଆସିବ ତାକୁ ଭୁଲ ମାରିବେ, କାରଣ ତାଲିବେଶ ପ୍ରଥମେ ଆସିବନି। ଦେଖେ ଆପଣମାନଙ୍କୁ ଲେଖାହେଇଥିବ ସ୍ୱାକ୍ଷର ଲେଖାହେଇଥିବ ବା ସ୍ୱାକ୍ଷର ଲେଖାହେଇଥିବ, କେଉଁଠି ଲେଖାହେଇଥିବ ନା ଦେଖନ୍ତୁ, ଏଇ ଅପସନ୍ ନମ୍ବର ଏ ଯେମିତି ଲେଖାହେଇଛି ସ୍ୱାକ୍ଷର, ସ୍ୱାକ୍ଷର ଲେଖିବେ, ସ୍ୱାକ୍ଷର କେବେ ଲେଖିବେ ନାହିଁ, ତାହେଲେ ଆମର ଶୁଦ୍ଧ ଶବ୍ଦଟା କ'ଣ ହେବ ସ୍ୱାକ୍ଷର, ବୁଝିହେଲା। ଏଠି ଖ ଲେଖିଦେଇଛି, ଖ ଏଠି ହେବ ନାହିଁ, ଏଇଟା ଦ୍ୱିତୀୟ କ୍ଷ, ବୁଝିପାରିଲେ। ତାପରେ ଦେଖନ୍ତୁ 26 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଇଛି, କେଉଁଠି ଠିକ୍ ବାକ୍ୟ, ଆ ଭିତରୁ ବାକ୍ୟ ଆମେ ଠିକ୍ ଦେଖିବା କେଉଁଟା, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦେଖନ୍ତୁ ଗୋଟିଏ ଧଳା ପୁଣି ବାଛୁରୀଟିଏ, ବୁଝିପାରିଲେ ଏଠି କ'ଣ ଦେଇଛି, ତାହେଲେ ଠିକ୍ କେଉଁଟା ହେବ, ଏଠି ହେବ କି ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ପୁଣି, ତେଣୁ ଦେଖନ୍ତୁ ଯଦି ଲେଖିଥାନ୍ତା ଦାଣ୍ଡରେ ଧଳା ବାଛୁରୀଟିଏ ଯାଉ ଡେଇଁ ଡେଇଁ ଯାଉଛି, କିନ୍ତୁ ପୁଣି ଗୋଟିଏ ଜୁଡ଼ିଲା, ବୁଝିପାରିଲେ, ବା ଗୋଟିଏ ଧଳା ବାଛୁରୀ ହେଇଥାନ୍ତା ଟିଏ ପୁଣି କାହିଁ ଜୁଡ଼ିଲା, ତ ଏଇଟା ଭୁଲ, ବୁଝିହେଲା। ନେକ୍ସଟ ଆମେ ଦେଖିବା ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ, ଦେଖନ୍ତୁ ଗୋଟିଏ ପୁଣି ଧଳା ବାଛୁରୀ ମାନେ, ଏଠି ଏକ ବଚନ ଅଛି ପ୍ରଥମେ ପୁଣି ଲେଖିଛି ଧଳା ବାଛୁରୀ ମାନେ, ତାହେଲେ ଏଠି ବି ଭୁଲ ଅଛି, ଦେଖନ୍ତୁ ଇଏ ବି କ୍ୟାନସଲ ହେଲା। ତାପରେ ଦେଖନ୍ତୁ ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଏଇଟା ଆମର ଠିକ୍ ଲାଗୁଛି ହେଲା। ତାପରେ ଅପସନ୍ ଡି ଆମେ ପଢ଼ିଦେବା ଟିକେ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଦେଖନ୍ତୁ, ତ ଏଠି ହେଉଛି ଭୁଲ ଅଛି, ତ ଆମର ଅପସନ୍ ନମ୍ବର ସି ହେଉଛି ଠିକ୍ ହେବ, ବୁଝିହେଲା। ତାପରେ ଦେଖନ୍ତୁ 27 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କେଉଁ ବାକ୍ୟଟି ଠିକ୍ ବାକ୍ୟ, ଆ ଭିତରୁ ଠିକ୍ ବାକ୍ୟ କେଉଁଟା, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ଇଏ ଅଛି ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ଦେଖନ୍ତୁ ଖଣ୍ଡିଏ ଏଇଠି ଭୁଲ ହେଇଗଲା ହେଲା, ଦୀର୍ଘଇକାର ଦିଆହେଇଛି ତ ସେଇଟା ଭୁଲ ହେଇଗଲା, ଏଉଠୁ ଭୁଲ ହେଇଗଲା, ପ୍ରତ୍ୟେକ ପିଲାମାନେ ଲେଖିଛି, ପ୍ରତ୍ୟେକ ପିଲାମାନେ ହେବ କି ପ୍ରତ୍ୟେକ ପିଲାମାନେ କେବେ ହେବ ନାହିଁ, ପ୍ରତ୍ୟେକ ପିଲା ହେବ, ଯଦି ହେବ ପ୍ରତ୍ୟେକ ପିଲା ବା ପିଲାମାନେ, ତ ଏଠି ପ୍ରତ୍ୟେକ ପିଲାମାନେ ଯେଉଁ ଯୋଡ଼ିଥିଲା ସେଥିପାଇଁ ଭୁଲ ହେଲା, ଅପସନ୍ ଏ ଭୁଲ ହେଲା, ଦୀର୍ଘଇକାର ଏଠି ଦେଇଥିଲା ପ୍ରତ୍ୟେକ ପିଲାମାନେ ବି ଦେଇଥିଲା, ତ ଏଥିପାଇଁ ଅପସନ୍ ନମ୍ବର ବି ବି ଭୁଲ ହେଉଛୁ, କେଉଁଟା ଠିକ୍ ହେବ ଦେଖିବା, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ବହି କିଣିଲେ, ତ ଅପସନ୍ ନମ୍ବର ସି ପ୍ରତ୍ୟେକ ପିଲାମାନେ, ପୁଣି ପ୍ରତ୍ୟେକ ପିଲାମାନେ ଲେଖିଦେଇଛି, ତ ଇଏ ବି ଭୁଲ ହେଲା, ତ ଆମର
ଅପସନ୍ ନମ୍ବର ଡି ଦେଖନ୍ତୁ, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ହେଲା, ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ତାପରେ ଦେଖନ୍ତୁ କେଉଁଟି ଠିକ୍ ଶବ୍ଦ, ଅବସନ୍ନ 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 ଆଉ ଅବସନ୍ନ, ଏଇ ତ ବାରମ୍ବାର ପରୀକ୍ଷାରେ ଏଇ କୋଶ୍ଚିନ୍ ଯେଉଁ ଆସେ, ଏଇ ଯେଉଁ ଆପଣମାନଙ୍କର ଏଗୁଡ଼ା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖନ୍ତୁ ଅବସନ୍ନ କେଉଁଟା ହେବ ଠିକ୍। ଆଚ୍ଛା ବର୍ତ୍ତମାନ ଆମେ ଦେଖିବା ଅବସନ୍ନ କେଉଁଟା ଠିକ୍ ହେବରେ, ପିଲାମାନେ ଦେଖନ୍ତୁ ଆମର ଅବସନ୍ନ ହେଉଛୁ ଅପସନ୍ ନମ୍ବର ଏ ଅଛି ଯେଉଁ, ସେଇଟା ହେବ ଠିକ୍, ହେଲା ଅବସନ୍ନ। ତ ସେଇଟାକୁ ଦେଖିବା, ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଠିକ୍ ଶବ୍ଦଟି ବାଛ। ଆମେ ଠିକ୍ ଶବ୍ଦ ବର୍ତ୍ତମାନ ବାଛିବା, କ'ଣ ନା ସନ୍ନ୍ୟାସ। ତ ସନ୍ନ୍ୟାସର କେଉଁଟା ଆମର ଠିକ୍ ହେବ, ତ ଦେଖନ୍ତୁ ସନ୍ନ୍ୟାସ ହେଉଛି ଅପସନ୍ ନମ୍ବର କେଉଁଟା ଠିକ୍ ହେବ, ଆପଣମାନେ ଏଇଟା ମୋତେ ମତାମତ ଜଣାଇବେ, ସନ୍ନ୍ୟାସ କେଉଁଟା ଠିକ୍ ହେବ। ତ 29 ନମ୍ବର କେଉଁଟା ଠିକ୍ ହେବ ଆପଣମାନଙ୍କ ପାଇଁ ଏଇଟା ଛଡ଼ା ଗଲା। ତାପରେ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଦେଖନ୍ତୁ କେଉଁଠି ଠିକ୍ ଶବ୍ଦ। ତ ଆ ଭିତରୁ ଦେଖନ୍ତୁ ପ୍ରସୂନ କେଉଁଟା ଠିକ୍ ହେବ, ପ୍ରସୂନ, ତ ପ୍ରସୂନ କେଉଁଟା ଠିକ୍ ହେବରେ, ଦେଖନ୍ତୁ ପ୍ରସୂନ ଦେଇଛି, ଇଏ ପ୍ରସୂନ ଦେଇଛି, ପ୍ରସୂନ ଦେଇଛି, ପ୍ରସୂନ ଦେଇଛି, ତ ଆମେ ଜାଣିଛେ ପ୍ରସୂନଟା ହେବ ପ୍ର ସରେ ଦୀର୍ଘଉ ଦନ୍ତେନ ହେବ, ପ୍ରସୂନ ଠିକ୍ ହେବ, ବୁଝିପାରିଲେ। ନେକ୍ସଟ ଦେଖନ୍ତୁ ଅତୀତ କାଳ କେତେ ଭାବରେ ବିଭକ୍ତ କରାହେଇଛି, ତ ଆମେ ଦେଖିବା ବର୍ତ୍ତମାନ ଅତୀତ କାଳ କେତେ ଭାବରେ ବିଭକ୍ତ କରାଯାଇଛି। ଦେଖନ୍ତୁ ଅତୀତ କାଳକୁ ଆମେ 8 ଭାଗରେ ବିଭକ୍ତ କରୁଛୁ, ତ ନା ଆମର ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର ହେବ, ବୁଝିପାରିଲେ। ସେ 8 ପ୍ରକାର କ'ଣ କ'ଣରେ ପିଲାମାନେ ଯଦି ଜାଣିନଥିବେ, ଦେଖନ୍ତୁ ଅତୀତ କାଳକୁ ଆମେ ଭୂତ କାଳ କହୁଛେ, ତାହେଲେ 8 ପ୍ରକାର କ'ଣ କ'ଣ, ଗୋଟେ ହେଲା ଅଦ୍ୟତନ, ବୁଝିପାରିଲେ, ଲେଖିନେବେ ଟିକେ ସାଇଡ଼୍ରେ, ଅଦ୍ୟତନ ଭୂତ, ବୁଝିପାରିଲେ। ତାପରେ ହେଲା ବର୍ତ୍ତମାନ ସମୀପ୍ୟ, ବୁଝିପାରିଲେ, ବର୍ତ୍ତମାନ ସମୀପ୍ୟ। ଆଉ ଗୋଟେ ହେଲା ତାପରେ ଅନଦ୍ୟ, ଅନଦ୍ୟ ତନଭୂତ, ବୁଝିପାରିଲେ। ଆଉ ଅସମ୍ପନ୍ନ ଭୂତକାଳ ଲେଖିବେ 4 ନମ୍ବରରେ। ତାପରେ ଆମର ହେବ ପ୍ରାଗ, ପ୍ରାଗ ଭୂତକାଳ। ତାପରେ ଲେଖିବେ କ'ଣ ନା ନିତ୍ୟ ପ୍ରଭୃତ, ନିତ୍ୟ ପ୍ରଭୃତ, ଏସବୁ ମନେ ରଖିବେ। ତାପରେ ସମ୍ଭାବ୍ୟ, ସମ୍ଭାବ୍ୟ ଭୂତକାଳ। ଆଉ ଗୋଟେ ହେଲା 8 ନମ୍ବରରେ ହେବ ଅନୁମାନିକ, ସରି ଆନୁମାନିକ ହେବ, ଆନୁମାନିକ ଯେଉଁ ଭୂତକାଳ, ବୁଝିପାରିଲେ। ତାହେଲେ କାଳ କେତେ ପ୍ରକାର ହେଲା, 8 ଭାଗରେ ହେଲା, ବୁଝିହେଲା। ତାହେଲେ କି କାଳ ହେଲା ନା ଅତୀତ କାଳକୁ ଆମେ 8 ଭାଗରେ ବିଭକ୍ତ କରିଛୁ, ବୁଝିହେଲା। ନେକ୍ସଟ ଆମେ ଯିବା, ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ରେ ପିଲାମାନେ, ନା ଦେଖନ୍ତୁ କୁକୁର ଦୌଡ଼ି ଅଛି, କୁକୁର ଦୌଡ଼ି ଅଛି, ଏଠି ଯେଉଁ ଦୌଡ଼ୁ ଅଛି କେଉଁ କାଳ, ଦେଖନ୍ତୁ ଦୌଡ଼ୁ ଅଛି କହିଛି, ଅଛି ହେଲା ମାନେ ଛଅ ଛା ଛି ଯେତେବେଳେ ଆମେ ଜାଣିଛେ ଲାଷ୍ଟକୁ ରହିଥିବ, ତାକୁ ଆମେ କ'ଣ କହୁ ନା ବର୍ତ୍ତମାନ କାଳ ବୋଲିକି କହୁ, ବୁଝିହେଲା। ନେକ୍ସଟ ଦେଖିବା, କାଲି ମେଘ ଘୋଡ଼ାଇ ଥିଲା, କାଲି ମେଘ ଘୋଡ଼ାଇ ଥିଲା, ତାହେଲେ ଦେଖନ୍ତୁ ଘୋଡ଼ାଇ ଥିଲା ଲେଖା ହେଇଛି, ତାହେଲେ ଲ ଲା ଲି ଯେଉଁଠି ଥିବ ଆପଣମାନେ ସବୁ ଜାଣିଥିବେ। ତ ଏଇଟା ହେଉଛି ଅତୀତ କାଳ ବିଷୟରେ କୁହାଯିବ, ଅତୀତ କାଳକୁ ବର୍ତ୍ତମାନ କହିଲେ ଆମେ 8 ଭାଗରେ ବିଭକ୍ତ କରୁଛୁ, ତେଣୁ କାଲି ମେଘ ଘୋଡ଼ାଇ ଥିଲା, ତାମାନେ ଚାଲିଗଲାଣି ଏ ସମୟଟା, ତ ସେଇଥିପାଇଁ ଆମେ କୁହାଉଛୁ ଅତୀତ କାଳ, ବୁଝିହେଲା। ନେକ୍ସଟ ଆମେ ଦେଖିବା, 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ହରି କାଲି ଏଠାକୁ ଆସିବ, ତାହେଲେ ଏହା କେଉଁ କାଳରେ ଅଛି। ଦେଖନ୍ତୁ କାଲି ଆସିବ, ଆସିବ କଥା କୁହାହେଇଛି ମାନେ ତାମାନେ ଆସନ୍ତାକାଲି ଆସିବ, ତାପରେ ସେ ଭବିଷ୍ୟତ କଥା କୁହାହେଇଛି, ବୁଝିପାରିଲେ। ତାହେଲେ ଏଠି ଭବିଷ୍ୟତ କାଳ ବୋଲି ହେଲା, ତ ଆମର ରାଇଟ୍ ଆନ୍ସର ହେବ କ'ଣ, ଭବିଷ୍ୟତ କାଳ। ନେକ୍ସଟ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କାଳ। ଆଚ୍ଛା ବର୍ତ୍ତମାନ କାଳ, ସମ୍ଭାବ୍ୟ ବର୍ତ୍ତମାନ କାଳ, ଦେଖନ୍ତୁ କାଳକୁ ଆମେ କ'ଣ କରିଥିଲୁ, ବିଭକ୍ତ କରିଥିଲୁ କେତେ ଭାଗରେ, ଅତୀତ କାଳକୁ 8 ଭାଗରେ, କିନ୍ତୁ ବର୍ତ୍ତମାନ କାଳକୁ ଆମେ ଜାଣିଛେ, ବର୍ତ୍ତମାନ କାଳକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ ନା 4 ଭାଗରେ ବିଭକ୍ତ କରିଛୁ, ବୁଝିପାରିଲେ। 4 ଭାଗରେ କ'ଣ କ'ଣ ଟିକେ ଖାଲି ମନେ ରଖିଦିଅନ୍ତୁ, ଗୋଟେ ହେଲା ବିଶୁଦ୍ଧ, କ'ଣ ବିଶୁଦ୍ଧ ବା ଅସମ୍ପନ୍ନ ଯେଉଁ ବର୍ତ୍ତମାନ କାଳ, ବୁଝିପାରିଲେ, ଅସମ୍ପନ୍ନ ବର୍ତ୍ତମାନ କାଳ ମନେ ରଖିବେ, ଅସମ୍ପନ୍ନ ବର୍ତ୍ତମାନ କାଳ। ତାପରେ ହେଲା ଆନୁମାନିକ, ଆନୁମାନିକ ବର୍ତ୍ତମାନ, ବୁଝିପାରିଲେ।
ତାପରେ ଆଉ କ'ଣ ଅଛି, ଗୋଟେ ହେଲା ସମ୍ଭାବ୍ୟ, ସମ୍ଭାବ୍ୟ ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ବୁଝିପାରିଲେ? ତ ଏଇ ଚାରିଟି କାଳ ଅଛି, ତେଣୁ ଏଥିରେ କହିଛି କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କାଳ। ଆପଣମାନେ ସମ୍ଭାବ୍ୟ ବର୍ତ୍ତମାନ କାଳ ଯେତେବେଳେ ଆମେ କହିବା, ଦେଖିବେ ସେଇଟା ଯେଉଁ କ୍ରିୟାରେ, ସମ୍ଭାବ୍ୟ ବର୍ତ୍ତମାନ କାଳ କାହାକୁ କୁହାଯାଏ ନା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ଯଦି ସମ୍ଭାବନା ପ୍ରକାଶ ପାଇବ ତାହେଲେ ତାକୁ ସମ୍ଭାବ୍ୟ ବର୍ତ୍ତମାନ କାଳ ବୋଲି କହିବା, ବୁଝିପାରିଲେ? ଏଇ ଯେମିତି ଗୋଟେ କୋଶ୍ଚିନ୍ ଆସିବ, ପିଲା ପିଲାଏ ଖେଳୁଥାନ୍ତେ ଖେଳୁଥାନ୍ତେ, ତ ଏଠି ପିଲାଏ ଖେଳୁଥାନ୍ତେ ଯଦି ହେଲା, ଆଉ ଯଦି ଏଠି ଆଉ ଗୋଟେ କୋଶ୍ଚିନ୍ ଆସିଥାନ୍ତା ଧାନ କଟା ହେଉଥାନ୍ତା, ତାହେଲେ ଏଠି ଯଦି କୋଶ୍ଚିନ୍ର ଏମିତି ଆସିବ ତାହେଲେ ଆମେ କ'ଣ କହିବା, ସେଠି ସମ୍ଭାବ୍ୟ ବର୍ତ୍ତମାନ କାଳ ଅଛି ବୋଲି କହିବା, ବୁଝିହେଲା? ତାହେଲେ ଆମର ଏଠି ଯେଉଁ ଖେଳୁଥାନ୍ତେ, ଦେଖନ୍ତୁ ଆମେ କହିବା ଅନୁସାରେ ଯେଉଁ ଉଦାହରଣଟି ମୁଁ ଦେଲି ପିଲାଏ ଖେଳୁଥାନ୍ତେ, ତାହେଲେ ଏଠି ଖେଳୁଥାନ୍ତେ ହେଲା କ'ଣ, ସମ୍ଭାବ୍ୟ ବର୍ତ୍ତମାନ କାଳ, ବୁଝିହେଲା? ତାପରେ ଦେଖନ୍ତୁ 36 ନମ୍ବର କୋଶ୍ଚିନ୍, ଦେଖନ୍ତୁ 36 ନମ୍ବର କୋଶ୍ଚିନ୍ କ'ଣ ଅଛି, କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ। ଦେଖନ୍ତୁ ବିଶୁଦ୍ଧ ବର୍ତ୍ତମାନ କାଳର ଆପଣମାନଙ୍କୁ ଯେଉଁ ବର୍ତ୍ତମାନ କାଳକୁ ଚାରି ଭାଗରେ କହିଥିଲି, ବିଶୁଦ୍ଧ ବର୍ତ୍ତମାନ କାଳ, ଦେଖନ୍ତୁ ବିଶୁଦ୍ଧ ବର୍ତ୍ତମାନ କାଳ ବିଷୟରେ ଆମେ ଗୋଟେ ନେବା, କାହାକୁ କହିବା ନା, ଯେଉଁ ସ୍ଥଳରେ, ବୁଝିପାରିଲେ, କ୍ରିୟା ଯଦି ଶେଷ ନ ହୋଇକି, କ୍ରିୟା କ'ଣ ହେଇନି, ଶେଷ ନ ହୋଇକି ବର୍ତ୍ତମାନ ସମୟରେ ଚଳୁଥିବା ଜଣାଯାଏ, ବୁଝିପାରିଲେ, ସେଠାରେ ଆମେ କ୍ରିୟାର ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ କାଳ କହିବା। ଯଥା ଧର ଗୋଟେ ଶୁଣନ୍ତୁ, ବାଛୁରୀଟିଏ ଦୌଡ଼ୁଅଛି, କ'ଣ ଅଛି, ବାଛୁରୀ ବାଛୁରୀଟିଏ ବା ବାଛୁରୀଟି ଦୌଡ଼ୁଅଛି, ଦୌଡ଼ୁଅଛି, ତାହେଲେ କାର୍ଯ୍ୟ କ'ଣ ହୋଇଛି, ସମ୍ପନ୍ନ ହୋଇନାହିଁ, ଏଠି ଦୌଡ଼ୁଅଛି ମାନେ ଚାଲିଛି, ବୁଝିପାରିଲେ? ତାପରେ ଯଦି ସେମାନେ ସଡ଼କରେ ଯାଉଅଛନ୍ତି, ତ ଯାଉଅଛନ୍ତି ମାନେ ସେମିତି କ'ଣ କରୁଛନ୍ତି, କାର୍ଯ୍ୟ ଚାଲି ରହିଛି, ତା ମାନେ ସେଠି ହେଲା ବିଶୁଦ୍ଧ ଅସମ୍ପନ୍ନ ବର୍ତ୍ତମାନ କାଳ ହେଉଛି, ବୁଝିପାରିଲେ? ତାହେଲେ ଏଠି ଆମର କେଉଁଟା ହେବ, ଦେଖନ୍ତୁ ଏଠି ଯାଉଛନ୍ତି, ତା ମାନେ ଦେଖନ୍ତୁ କାମ ଚାଲି ରହିଛି, ଯାଉଛନ୍ତି ଯେଉଁ ଅଛି, ଏଠି କାର୍ଯ୍ୟ ଚାଲୁ ରହିଛି, ବୁଝିପାରିଲେ? ତାହେଲେ ଆମେ ଏଠି ଦେଖନ୍ତୁ, ତ ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର ହେଲା, ବୁଝିହେଲା? ନେକ୍ସଟ ଦେଖିବା ଆମେ 37 ନମ୍ବର କୋଶ୍ଚିନ୍ କ'ଣ ଅଛି, କେଉଁଟି ଆନୁମାନିକ ବର୍ତ୍ତମାନ କାଳ। ଆନୁମାନିକ ବର୍ତ୍ତମାନ କାଳ କହିବାକୁ ହେଲେ ଆପଣମାନଙ୍କୁ ଯେଉଁ ବର୍ତ୍ତମାନ କାଳର ଆନୁମାନିକ ବିଷୟରେ କହିଥିଲୁ, ତାହେଲେ ଆନୁମାନିକ ବର୍ତ୍ତମାନ କାଳ କାହାକୁ କୁହାଯାଏ ନା, ଯେଉଁ କ୍ରିୟା ଦ୍ୱାରା, ମନେ ରଖିବେ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବା ଅନୁମାନ କରାଯାଏ, ବର୍ତ୍ତମାନ ଘଟୁଥିବ କାମଟା, ତ ସେହି କ୍ରିୟାକୁ ଆମେ ଆନୁମାନିକ ବର୍ତ୍ତମାନ କାଳ ବୋଲିକି କହିବା, ବୁଝିପାରିଲେ? ଯେମିତି ଗୋଟେ ଉଦାହରଣ ଦେବା, ରାମ ପଢ଼ୁଥିବ, ରାମ ପଢ଼ୁଥିବ, ତ ବର୍ତ୍ତମାନର କାମ ଚାଲିଛି, ପଢ଼ୁଥିବ, ତ ଆନୁମାନିକ କରାହେଇକି କୁହାହେଉଛି, ପିଲାମାନେ ଖେଳୁଥିବେ, ପୁରୀରେ ରଥଯାତ୍ରା ହେଉଥିବ, ଏମିତି ଯଦି ଆମେ ଉଦାହରଣ ଦେବା, ତ ଆମେ ଏଠି ହେବ ରାଇଟ୍ ଆନ୍ସର କ'ଣ ହେବ, ତ ଏଠି ବି ସେମିତି କ'ଣ ହେବ, ଦେଖନ୍ତୁ ଖେଳୁଥାନ୍ତେ, ବର୍ତ୍ତମାନ ଯେଉଁ ଉଦାହରଣ ଦେଇଥିଲି ସେଇ ଉଦାହରଣର ଦେଖନ୍ତୁ ଖେଳୁଥାନ୍ତେ, ପିଲାମାନେ ପଡ଼ିଆରେ ଖେଳୁଥାନ୍ତେ, ତ ଏଇଟା ହେଲା ଆନୁମାନିକ ବର୍ତ୍ତମାନ କାଳ। ନେକ୍ସଟ ଦେଖନ୍ତୁ 38 ନମ୍ବର କୋଶ୍ଚିନ୍ କ'ଣ ଅଛି, କେଉଁଟି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଆ ଭିତରୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କେଉଁଟା ହେବ, ତ ଦେଖନ୍ତୁ ଯାଉଛନ୍ତି, ତାହେଲେ କ'ଣ ହେବ, ଯାଉଛନ୍ତି, ଯାଉଛନ୍ତି ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 39 ନମ୍ବର କୋଶ୍ଚିନ୍ କ'ଣ ଅଛି, କେଉଁଟି ବିଶୁଦ୍ଧ ଭବିଷ୍ୟତ କାଳ। ଆଚ୍ଛା, ବିଶୁଦ୍ଧ ଭବିଷ୍ୟତ କାଳ ଆ ଭିତରୁ କେଉଁଟା ହେବ, ଆମେ ଭବିଷ୍ୟତ କାଳକୁ ଆମେ କେତେ ଭାବରେ ବିଭକ୍ତ କରୁଛୁ, ଭବିଷ୍ୟତ କାଳକୁ ଆପଣମାନେ ମନେ ରଖିଥିବେ ଏଠି ଆମର 5 ଭାବରେ ବିଭକ୍ତ କରାହେଇଛି। ଯଦି ଖାଲି କହିବା ଭବିଷ୍ୟତ କାଳକୁ କ'ଣ କ'ଣ ନା, 5 ଭାବରେ ବିଭକ୍ତ କରାହେଇଛି, କ'ଣ କ'ଣ ନା, ଗୋଟେ ହେଲା ବିଶୁଦ୍ଧ ଭବିଷ୍ୟତ କାଳ, ବୁଝିପାରିଲେ? ତାପରେ ହେଲା ପ୍ରାଗ ଭବିଷ୍ୟତ କାଳ, ତାପରେ ହେବ ସମ୍ଭାବ୍ୟ ଭବିଷ୍ୟତ ହେଲା, ତାପରେ ହେଲା ନିତ୍ୟ ପ୍ରବୃତ୍ତ, ଆଉ ଗୋଟେ ହେଲା ଅସମ୍ପନ୍ନ ଭବିଷ୍ୟତ କାଳ। ତ ଏଠି ବିଶୁଦ୍ଧ ଯେଉଁ ଭବିଷ୍ୟତ କାଳ କ'ଣ ହେବ, ବିଶୁଦ୍ଧ ଭବିଷ୍ୟତ କାଳ କାହାକୁ କୁହାଯିବ ନା, ଯଦି ଯେ କ୍ରିୟାରେ କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଏ ତାହାର ବିଶୁଦ୍ଧ ଭବିଷ୍ୟତ କାଳ ହୁଏ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ଗ୍ରାମକୁ ଯିବି, ଗ୍ରାମକୁ ଯିବି,
तो ये हेला आम विशुद्धतान कहीं कहले ना काल रे माने जो क्रिया रे कार्य भविष्यत काल रे घटी बोली प्रकाश पाइव तेज जीवी माने ये हूँ भविष्यत काल विषय आम जानचे जे जीवी तमें आग को घटव मु जीवी से जीवी जीव तो एमती तो क्योंटी विशुद्ध भविष्य काल आ भितर कहले देखिया से व्याकरण पढ़व ना जदू आसी ना भल रास्ता हेले सुविधा हाँ ना मु खाऊ तो भविष्य विषय कौटी आम सूचना पाचे देखु से व्याकरण पढ़व तो ऑप्शन नंबर ए हूँ आम राइट आंसर बुझीला। नेक्स्ट देखु क्योंटी संभाव्य भविष्य काल आ भर संभाव्य भविष्य काल कौटा हम संभाव्य माने गोटे संभाव्य माने गोटे प्रोबेबिलिटी आसती होता भितर देखु वर्षा हेले बहुत धान फलता ताले एठी वर्षा हुई नहीं किंतु वर्षा हेले जने गोटे संभावना दूची वर्षा होइथिले बहुत धान फलता ताले एटा होचो हमरा संभाव्य भविष्यत काल बुझीला। नेक्स्ट 41 नंबर क्वेश्चन देखु केउटी अकस्मात शब्दर समार्थ शब्द अकस्मात शब्दर समार्थ शब्द देखु आम देखा अकस्मात हूँ कौन ना तार समर्थ शब्द हम सहसा कौन हम सहसा बुझेगा। ताप देख नेक्स्ट क्वेश्चन 42 नंबर क्वेश्चन अच्छी क्यों शब्दी अज्ञान समर्थ शब्द नुहे तो अज्ञान समर्थ शब्द कौटा नुहे देखु मूर्खता तो हम अज्ञान जरड़ा हम अद्वितीय हम किंतु कामना हेब ना तार अज्ञान विपरीत शब्द नहीं सरी समानार्थ शब्द नुहे बुझिपारे। नेक्स्ट देखु 43 नंबर क्वेश्चन अच्छे क्यों शब्दी चांदिनी प्रतिशब्द नुहे चांदिनी हूँ आमर कौन कौन कहींपर आम ताको कौन कहींपर ज्योत्ना कहींपर चंद्रिका कहींपर कौमुदी कहींपर कि विमल कहींपर ना बुझिपारे। तापर देखु 44 नंबर क्वेश्चन आ 6 क्वेश्चन अच्छी तो देखु एकाधिक शब्द गोटे अर्थ को बुझाइले क्यों शब्द हुए देखु आमर प्रतिशब्द आम कौन बुझु जदि प्रतिशब्द अर्थ कौन ना जदि एकाधिक शब्द गोटे अर्थ को बुझाइले बुझिपारे जनक जमी आम कौचे नदी नदीर के प्रतिशब्द अच्छी आउ जदि आम कह पक्षी पक्षीर केते गोटे शब्द किंतु अनेक अर्थ सब रही तो देखु तेणु एकाधिक शब्द गोटे अर्थ को जब बुझाला तमें कौन कहता प्रतिशब्द लिखे कहतापुर देखु 45 नंबर क्वेश्चन अच्छे क्यों शब्दी समुद्र को बुझाए तो समुद्र को आपण मैंने जानते जे आम समुद्र आम कौन जानचे अम्बुधि जलधि पयोधि बारिधि पारावार रत्नाकर सब बहुत किसी अच्छी तो आम एठी मानने कौन अच्छी आ भितर समुद्र को बुझाऊ जेटा कि देखु अम्बोधी लेखाई है ना मार्तंड तो हम ना कलापी हम ना अनेकप हम ना ताले आमर हम अम्बोधी। तापर मयूर प्रतिशब्दी कौन मयूर आम कौन प्रतिशब्द ना मन रखिए कलापी हूँ तार प्रतिशब्द तार प्रतिशब्दा हूँ कलापी बुझेगा। नेक्स्ट देखु 47 नंबर क्वेश्चन कौन अच्छी क्यों शब्दी घोड़ा को बुझाए ना घोड़ा को कौटा बुझाए ना घोड़ा अच्छा घोड़ा आम जाने बाजी तुरंग तुरंगम ये सब सब जाचु तो कौटा बुझौना भितर देखु हय अच्छी बाजी अच्छी अशु अच्छी किंतु खग खग हेब ना। नेक्स्ट देखियो 48 नंबर क्वेश्चन क्यों शब्दी पक्षी को बुझाए पक्षी को कौन शब्दा बुझाए कहले खग हूँ पक्षी हम बर्तमान खग विषय जाते खग हूँ पक्षी की बुझाव है ना। तापर देखु क्यों शब्दी कुकुर प्रतिशब्द नुहे देखु स्वान तो हूँ कुकुर कह जाए स्वान आउ गोटे विष्टा भूक तापर सारमेय किंतु निर्झर ए प्रतिशब्द तार नुहे बुझिपारे। तापर देखु 50 नंबर क्वेश्चन जेटा कि लास्ट क्वेश्चन क्यों शब्दी फल को बुझा जाए ना कौटा आमर फल को बुझा जाए ना देखले देखु ताको आम कौन कौन कहींपर गिलाटू उ कुरकर आ सारसेती तो सारसेती हम ना
आउ सबू राइट आंसर हम ना। तो आज पे ये थी कि जय जगन्नाथ।